ତୁ ଆଉ କାହାର ହେଇଯିବୁ ସହି ନ ପାରି ତତେ ମୁଁ ବଦନାମ କରିଥିଲି। ଭାବିଥିଲି ବଦନାମ ଭୟରେ ତୁ ମତେ ଆପଣେଇ ନବୁ, ମାତ୍ର ତାହା ବି ହେଲାନି। ସତରେ ତୁମେ ଏତେ ଭଲ ପାଉଛ? ମୋ ଜୀବନ ଠାରୁ ବି ଆହୁରି ଅଧିକା ଭଲ ପାଏ। ଏବେ ଯଦି ତୁ ଗୋପୀର ହାତ ଛାଡି ମତେ ବାହା ହବା କଥା କହିବୁ, ତାହେଲେ ହସି ହସି ତତେ ଆନନ୍ଦରେ ଗ୍ରହଣ କରିନେବି। କିନ୍ତୁ ମୁଁ ଅନ୍ୟର ଉଚ୍ଛିଷ୍ଟ ହେଇସାରିଛି। ସେଥିପାଇଁ ମୋ ମନରେ ଟିକିଏ ବି ବିକାର ନାହିଁ। ଛାଡ଼ ସେ ସବୁ କଥା। ସେ ପୁରୁଣା କ୍ଷତକୁ ଉଖାଡ଼ି ମତେ ଆଉ ଯନ୍ତ୍ରଣା ଦେବାକୁ ଇଚ୍ଛା କରନି। କୁଆଡେ ଆସିଛୁ, ସେଇ କଥା କହ। ଜାଣିଛ, ମୋ ପୁଅକୁ ମୋ ଘରୁ କିଏ ଚୋରି କରି ନେଇଯାଇଛି। ହଁ, ଶୁଣିଛି। କିଏ ଚୋରି କରି ନବ କଣ ପାଇଁ? ଯିଏ ନେଇଥିବ ତାକୁ ମାରି ଦେଇଥିବ। ତୁମେ କାହାକୁ ସନ୍ଦେହ କରୁଛ କହିଲ? ଆରେ, ଯିଏ ତା ଶତ୍ରୁତାକୁ ନେଇଥିବ, ମାରି ଦେଇଥିବ। ହେଲେ ସୁରଜ ସନ୍ଦେହ କରୁଛନ୍ତି, ମୁଁ ଗୋପୀକି ବିବାହ କରିସାରିଲା ପରେ ଗୋପୀ ମୋ ପୁଅକୁ ମାରି ଦେଇଛି। ହଁ, ସେମିତି ବି ହେଇଥାଇପାରେ। ମାନେ? ଆଉ ଏମିତି ବି ହେଇଥାଇପାରେ, ସୁରଜ ବାବୁ ତୋ ସହିତ ସବୁ ସମ୍ପର୍କ କାଟିଦେବା ପାଇଁ ନିଜ ହାତରେ ନିଜ ରକ୍ତକୁ ନଷ୍ଟ କରି ପ୍ରମାଣ ଶୂନ୍ୟ କରିବାକୁ ଚାହୁଁଥିବେ। ସେଇ ରାଗରେ ସୁରଜ ଗୋପୀକୁ ପିଟି ପିଟି ତାଙ୍କ ଗୋଡ ଭାଙ୍ଗି ଦେଇଛନ୍ତି। ସେ ଶଳା ହାରାମି ସଂଖାରୀ ମରି ଯାଇଥିଲେ ମୁଁ ଖୁସି ହେଇଥାନ୍ତି। ସେମିତି ହେଇଥିଲେ ତତେ ପାଇବାର ଆଶା କରି ମୁଁ ଅପେକ୍ଷା କରିଥାନ୍ତି। କିନ୍ତୁ ଗୋପୀ ମରି ଯାଇଥିଲେ ମୁଁ ବିଧବା ହେଇଯାଇଥାନ୍ତି। ପୁଣି ଥରେ ରଜ ସୁନ୍ଦରୀକୁ ସଦ ସିନ୍ଦୁର ଦେଇ ମୁଁ ସଧବା କରିଦେଇଥାନ୍ତି। ଅସୁବିଧା କଣ? ଦିଟା ସ୍ୱାମୀ ପରେ ମୁଁ ତୋର ତୃତୀୟ ସ୍ୱାମୀ ହେଇଯାଇଥାନ୍ତି। ହେଲେ ମୁଁ ଚାହୁଁଛି ଗୋପୀ ସୁସ୍ଥ ହେଇଯାଆନ୍ତୁ। ଆରେ, ଫେରେଇ ଆଣୁନୁ, ସୁସ୍ଥ କରୁନୁ, ମତେ ଶୁଣଉଛୁ କଣ ପାଇଁ? ତାଙ୍କର ଅପରେସନ ହବ, 5 ଲକ୍ଷ ଖର୍ଚ୍ଚ ହବ। ଯା ଶଳା, 5 ଲକ୍ଷ ତୋ ପାଖରେ ତ ନଥିବ। ଅପରେସନ ଆଉ ହେଇପାରିବନି। ସେ ଶଳା ଆରାମି ଶଙ୍ଖାରି ଗୋଟାଏ ଜାଗାରେ ପଙ୍ଗୁ ଅଥର୍ବ ହେଇ ପଡି ରହିବ। ଶଙ୍ଖା ବିକ୍ରି କରିବାକୁ ଯାଇପାରିବନି। ବହୁତ ବଢିଆ ହବ। ମୁଁ କିନ୍ତୁ ବହୁତ ଖୁସି, ବହୁତ ଖୁସି ମୁଁ। କିନ୍ତୁ ମୁଁ ଚାହୁଁଛି ଗୋପୀ ସୁସ୍ଥ ହେଇ ଘରକୁ ଫେରନ୍ତୁ, ତାଙ୍କର ଅପରେସନ ହଉ, ଆଗ ଭଳିଆ ଚଲାବୁଲା କରିବାକୁ ଯାଆନ୍ତୁ ସେ। ହଁ, ତ ଫେରେଇ ଆଣୁ। ସେ ଭାଷଣ ମତେ ଶୁଣାଉଛୁ କଣ ପାଇଁ? ଏଇଥିପାଇଁ ଶୁଣୁଛି ଯେ ତମେ ମତେ 5 ଲକ୍ଷ ଟଙ୍କା ସାହାଯ୍ୟ କରିବ। ହାତ ଯୋଡୁଛି, ନେହୁରା ହଉଛି, ମତେ ଏତିକି ଦୟା କର। ମୁଁ ଜାଣିଛି ତମ ପାଖରେ ଯେତିକି ଜମି ବାଡି ଅଛି, 5 ଲକ୍ଷ ନିଶ୍ଚୟ ତମ ପାଖରେ ଥିବ। କାନିପତି ଭିକ ମାଗୁଛି, ମୋ ସଂସାରକୁ ଦୟା କର। ତମକୁ ତମ ଭଲ ପାଇବାର ରାଣ।